ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଏ ଓଡ଼ିଆକୁ। ବନ୍ଧୁଗଣ, ଓଡ଼ିଶା ହାଇକୋର୍ଟ କଟକ ପକ୍ଷରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ବିଜ୍ଞାପନଟି ଆସିଯାଇଅଛି। ତ ନିଯୁକ୍ତି ବିଜ୍ଞାପନଟିରେ କ'ଣ ରହିଛି ପଦବୀ? ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍, କ୍ଲାସ୍ ଫୋର୍ ଏବଂ ମାଳି ପଦବୀ ପାଇଁ ଆପଣମାନଙ୍କର ନିଯୁକ୍ତି ବିଜ୍ଞାପନଟି ଆସିଯାଇଅଛି, ଯେଉଁଥିରେ ସର୍ବମୋଟ ଭେକେନ୍ସି କଥା ଯଦି ଆମେ କହିବା 88 ସର୍ବବୃହତ୍ ଭେକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଅଛି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି 8ମ ପାସ୍। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିନେବା କ'ଣ ରହିଛି ସର୍ଭିସେସ୍ ବିବରଣୀ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଅନୁରୋଧ। କ'ଣ ଏବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 03/2023। ତ ବନ୍ଧୁଗଣ, ଏଥିରେ ପଦବୀ ଯଦି ଆମେ କହିବା, ଆପଣମାନେ ଦେଖିପାରିବେ ରିକ୍ରୁଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ ଅର୍ଡର୍ଲି ଅଫିସ୍ ପିଅନ୍, କ୍ଲାସ୍ ଫୋର୍ ଏବଂ ମାଳି ପଦବୀ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଯାଇଅଛି। ତ ବନ୍ଧୁଗଣ, ଏଠି ମୁଁ ଜଣାଇଦେବାକୁ ଚାହେଁ ଫର୍ମଟି ଆପଣମାନଙ୍କର ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ତ ଆବେଦନର ପ୍ରାରମ୍ଭିକ ତାରିଖ 17/4/2023 ଏବଂ ଆବେଦନର ଶେଷ ତାରିଖ 1/5/2023। ତ 17/4/2023ରୁ 1/5/2023 ମଧ୍ୟରେ ଅନଲାଇନ୍ ଜରିଆରେ ଆପଣମାନେ ଫର୍ମଟି ଆବେଦନ କରିବେ। ତେବେ ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଡିଟେଲ୍ ଭ୍ୟାକେନ୍ସିଜ୍। ବନ୍ଧୁଗଣ, ଡିଟେଲ୍ ଭ୍ୟାକେନ୍ସିଜ୍ ଯଦି କହିବି, ସର୍ବମୋଟ ଆପଣମାନଙ୍କର 88 ବୃହତ୍ ଭ୍ୟାକେନ୍ସି ଆସିଯାଇଅଛି, ଯେଉଁଥିରେ ଯଦି ଦେଖିବା ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ 34, କ୍ଲାସ୍ ଫୋର୍ ପାଇଁ 44 ଏବଂ ମାଳି ପାଇଁ 10। ସର୍ବମୋଟ 88 ଭ୍ୟାକେନ୍ସି ରହିଛି, ଯେଉଁଥିରେ ଅନ୍ରିଜର୍ଭ କ୍ୟାଟେଗୋରିରେ ଆପଣମାନଙ୍କର ମେନ୍ ଏବଂ ଓମେନ୍ ପାଇଁ 17, ମେନ୍ ପାଇଁ ଏବଂ ଓମେନ୍ ପାଇଁ 8। ଇଣ୍ଡିଭିଜୁଆଲ୍ କ୍ୟାଟେଗୋରି ମଧ୍ୟ ଆପଣମାନଙ୍କୁ ମୁଁ ଏଠି ଦର୍ଶାଇ ଦେଇଛି। ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ 1, କ୍ଲାସ୍ ଫୋର୍ ପାଇଁ 15, ମାଳି ପାଇଁ 1, ଟୋଟାଲ୍ 17। ଅନ୍ରିଜର୍ଭ ପୋଷ୍ଟ ଆସିଛି ଆପଣମାନଙ୍କର ହାଇକୋର୍ଟ ପକ୍ଷରୁ। ସେହିପରି ଓମେନ୍ କାଟେଗୋରି ଅନ୍ରିଜର୍ଭ କଥା କହିବା, ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ 1 ଏବଂ କ୍ଲାସ୍ ଫୋର୍ ପାଇଁ 7, ସର୍ବମୋଟ 8। ଏସ୍ସିବିସି କଥା କହିବା, ଏସ୍ସିବିସିର ମେନ୍ କାଟେଗୋରିରେ ରହିଛି 3, କ୍ଲାସ୍ ଫୋର୍ ଏବଂ ମାଳି 1, ଟୋଟାଲ୍ ସର୍ବମୋଟ 4। ଓମେନ୍ ପାଇଁ କ୍ଲାସ୍ ଫୋର୍ 2 ଏବଂ ମାଳି 1, ସର୍ବମୋଟ 3। ସେହିପରି ଏସ୍ଟି କାଟେଗୋରି ମେନ୍ ରହିଛି ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍ 15, କ୍ଲାସ୍ ଫୋର୍ 7 ଏବଂ ମାଳି 3, ସର୍ବମୋଟ 25। ଏବଂ ଓମେନ୍ କାଟେଗୋରି ପାଇଁ ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍ 8, କ୍ଲାସ୍ ଫୋର୍ 3 ଏବଂ ମାଳିର 1, ବା ଟୋଟାଲ୍ 12 ଭ୍ୟାକେନ୍ସି। ସେହିପରି ଏସ୍ସି କାଟେଗୋରି ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ 6, କ୍ଲାସ୍ ଫୋର୍ ପାଇଁ 5 ଏବଂ ମାଳି ପାଇଁ 2, ସର୍ବମୋଟ 13 ଭ୍ୟାକେନ୍ସି। ଏସ୍ସି ଓମେନ୍ କାଟେଗୋରି ଅର୍ଡର୍ଲି ଆଣ୍ଡ ଅଫିସ୍ ପିଅନ୍ 3, କ୍ଲାସ୍ ଫୋର୍ 2, ମାଳି 1, ସର୍ବମୋଟ 6। ତ ସର୍ବମୋଟ ଭ୍ୟାକେନ୍ସି 88 ବା 88 ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଅଛି। ବନ୍ଧୁଗଣ, ଏବେ ଜାଣିବା ଆପଣମାନଙ୍କର ଏଥିରେ ମାସିକ ଦରମା ଷ୍ଟ୍ରକ୍ଚର୍ଟି କିପରି ଭାବେ ରହିବ। ତ ବନ୍ଧୁଗଣ, ଆପଣଙ୍କର ପେ ବ୍ୟାଣ୍ଡ ଯଦି ଆମେ କହିବା 4,750 14,680 ପର୍ଯ୍ୟନ୍ତ ଆପଣମାନଙ୍କର ରହିବ, ଗ୍ରେଡ୍ ପେ 1,700। ତ ପ୍ରଥମ ବର୍ଷରେ ସେହି ଆକାରରେ ଯଦି ଦେଖିବା, ପ୍ରଥମ ବର୍ଷ 12,100 ଆପଣମାନଙ୍କୁ ମିଳିବ, ସେକେଣ୍ଡ ଇୟର 12,700, ଥାର୍ଡ ଇୟର 13,300 ଏବଂ ଫୋର୍ଥ ଇୟର 14,000 ଅନୱାର୍ଡ଼ସ୍ ମିଳିବ। ତ ଏହିପରି ଭାବରେ ଆପଣମାନଙ୍କର ମାସିକ ଦରମାଟି ଆପଣମାନଙ୍କର ସ୍ଥିର କରାଯାଇଛି ଓଡ଼ିଶା। ଏଥିରେ ଆପଣମାନଙ୍କର ବୟସ ସୀମା କ'ଣ ରହିବା ଆବଶ୍ୟକ? ବନ୍ଧୁଗଣ, ବୟସ ସୀମା କଥା ଯଦି ମୁଁ କହିବି, ସର୍ବନିମ୍ନ 21 ଏବଂ ସର୍ବାଧିକ 35 ମଧ୍ୟରେ ଆପଣମାନଙ୍କର ଏଜ୍ ରହିବା ବା ବୟସ ସୀମା ରହିବା ଆବଶ୍ୟକ। ଏଥିସହିତ ଯଦି ଆପଣମାନେ ଏସ୍ସି କିମ୍ବା ଏସ୍ଟି ଅର୍ ଏସ୍ସିବିସି ଏଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍ ବିଲଙ୍ଗ୍ କରୁଛନ୍ତି, ଏଥିପାଇଁ ଆପଣମାନଙ୍କୁ 5 ଏଜ୍ ରିଲାକ୍ସେସନ୍ ମିଳିବ। PWD କ୍ୟାଣ୍ଡିଡେଟ୍ ବିଲଙ୍ଗ୍ କରୁଛନ୍ତି, ଏଥିପାଇଁ ଆପଣମାନଙ୍କୁ 10 ଏଜ୍ ରିଲାକ୍ସେସନ୍ଟି ମିଳିବ। ଏବେ ଆପଣମାନେ ଆସନ୍ତୁ ଜାଣିବା ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ବା ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ। ବନ୍ଧୁଗଣ, 3 ପୋଷ୍ଟରେ ସେମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତ କ'ଣ ରହିଛି ଏଥିରେ? ଆପଣମାନେ 8ମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ଏବଂ ଆପଣମାନଙ୍କୁ ଏଥିରେ ଆଡିକୁଏଟ୍ ନଲେଜ୍ ବା ଏଥିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନଲେଜ୍ ଥିବା ଆବଶ୍ୟକ। କେଉଁଥିରେ? ସ୍କିଲ୍ ଅଫ୍ କୁକିଂ ବା ରୋଷେଇରେ, କ୍ଲିନିଂ ସଫା କରିବାରେ, ହାଉସ୍ କିପିଂ ଘର ସଫାଇରେ ଏବଂ ଅଦର୍ ହାଉସ୍ ହୋଲ୍ଡ ୱାର୍କ ଏବଂ ଅଦରକାରୀ ଘରର ଯେଉଁ କାମ ରହିଛି ସେଥିରେ ଆପଣମାନଙ୍କର ଅଭିଜ୍ଞତା ରହିଥିବା ଆବଶ୍ୟକ। ତ ବନ୍ଧୁଗଣ, ଏ ଯଦି ଆପଣଙ୍କ ପାଖରେ ରହୁଛି ତାହେଲେ ଆପଣମାନେ ଏଥିରେ ଫର୍ମଟି ଆବେଦନ କରିବେ। ନେକ୍ସଟ ଜାଣିବା ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍। ବନ୍ଧୁଗଣ, ଯଦି ଆପଣମାନେ ଏସ୍ଟି ଏସ୍ସି କିମ୍ବା PWD କ୍ୟାଣ୍ଡିଡେଟ୍ ବିଲଙ୍ଗ୍ କରୁଛନ୍ତି, ଆପଣମାନଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବନି। ଅଦର୍ କାଟେଗୋରି ପାଇଁ 300 ନନ୍ ରିଫଣ୍ଡେବୁଲ୍ ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ତ ଏଥିରେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ୟୁଜ୍ କରିକି ବା ମାଧ୍ୟମରେ ଆପଣମାନେ ଏକ୍ଜାମିନେସନ୍ ଫିସ୍ ପୈଠ କରିପାରିବେ।
ଏବେ ଆସନ୍ତୁ ଆପଣମାନଙ୍କର ଜାଣିବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓରଟି କିପରି ଭାବେ ରହିବ। ତ ସିଲେକ୍ସନ୍ ପ୍ରୋସିଜିଓରଟି ଆପଣମାନଙ୍କର ସର୍ବମୋଟ ତିନି ଗୋଟି ଷ୍ଟେଜ୍ରେ ରହିବ। ପ୍ରଥମ ଷ୍ଟେଜ୍ଟି ପ୍ରିଲିମିନାରୀ ଟେଷ୍ଟ ରହିବ, ଦେନ୍ ଆପଣମାନଙ୍କର ରହିବ ସେକେଣ୍ଡ ଷ୍ଟେଜ୍ ବା ରିଟିନ୍ ଟେଷ୍ଟଟି, ଦେନ୍ ଥାର୍ଡ଼ ଟେଷ୍ଟଟି ଭାଇଭସ୍ ଟେଷ୍ଟଟି। ତ ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନଙ୍କର ପ୍ରିଲିମିନାରୀ ଟେଷ୍ଟ ଯେଉଁ ରହିବ ଆପଣ ସେଥିରେ କ୍ୱାଲିଫାଇଙ୍ଗ ନେଚର ରହିବ, ଯେଉଁଥିରେ ଟୋଟାଲ୍ ମାର୍କ ରହୁଛି 25 ମାର୍କ। ଦେନ୍ ସେକେଣ୍ଡ ଟେଷ୍ଟଟି ରିଟିନ୍ ଟେଷ୍ଟ ରହିବ, ଯାହାର ମଧ୍ୟ ଟୋଟାଲ୍ ମାର୍କ ରହୁଛି 50 ମାର୍କ ଏବଂ ଭାଇଭସ୍ ଟେଷ୍ଟର ମଧ୍ୟ 25 ମାର୍କ ରହିଛି। ତ ପ୍ରଥମଟି ମୁଁ ଏଠି ବହୁତ ବଡ଼ ଜିନିଷ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ପ୍ରିଲିମିନାରୀ ଟେଷ୍ଟ ଯେଉଁ ରହିଛି 25 ମାର୍କ ସେଥିରେ ଆପଣମାନଙ୍କୁ 12 ମାର୍କ ଦରକାର ସେକେଣ୍ଡ ଷ୍ଟେଜ୍କୁ କ୍ୱାଲିଫାଇ କରିବା ଦରକାର, ସେକେଣ୍ଡ ଷ୍ଟେଜ୍କୁ କ୍ୱାଲିଫାଇ କରିବା ପାଇଁ। ତେଣୁ ଏବଂ ଏଥିରେ ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଏକ୍ଜାମ୍ଟି ହେବ ଏଥିରେ ମ୍ୟାକ୍ସିମମ୍ 20 ଟାଇମ୍ସର ପିଲାମାନଙ୍କର ସିଲେକ୍ସନ୍ଟି ରହିବ ସେକେଣ୍ଡ ଷ୍ଟେଜ୍କୁ ଯିବା ପାଇଁ। ଏବଂ ସେକେଣ୍ଡ ଷ୍ଟେଜ୍ ଯଦି କଥା କହିବି, ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କୁ 25 ମାର୍କ ଆବଶ୍ୟକ ରହିବ, ଯେଉଁଠି 50 ମାର୍କର ଏକ୍ଜାମ୍ରେ ମିନିମମ୍ ଆପଣମାନଙ୍କର ରହିବ ଏବଂ ଏଥିରେ ମଧ୍ୟ 10 ଟାଇମ୍ସର ମ୍ୟାକ୍ସିମମ୍ ପିଲାକୁ ଆପଣମାନଙ୍କର ସିଲେକ୍ସନ୍ ରହିବ ଭାଇଭାବସ୍ ଟେଷ୍ଟ ପାଇଁ। ତ ଏହିପରି ଆପଣମାନଙ୍କର ତିନି ଗୋଟି ଟେଷ୍ଟ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ଟି ରହିବ। ବନ୍ଧୁଗଣ, ଏ ଥିଲା ଓଡ଼ିଶା ହାଇକୋର୍ଟ କଟକ ପକ୍ଷରୁ ଆପଣମାନଙ୍କ ପାଇଁ ପଦବୀ, ଯେଉଁଥିରେ ଅର୍ଡ଼ର୍ଲି ଆଣ୍ଡ ଅଫିସ୍ ପିଅନ୍, କ୍ଲାସ୍ ଫୋର୍ ଏବଂ ମାଳି ଭଳି ପଦବୀ। ତ ବନ୍ଧୁଗଣ, ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଆନନ୍ଦ ଦେଇଥିବ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏହାର କିପରି ଭାବେ ଅନଲାଇନ୍ ଆପଣମାନେ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବେ ଆପଣମାନେ ଆବେଦନ କରିବେ। ତ ଆପଣମାନଙ୍କର ଆବେଦନର ପ୍ରାରମ୍ଭିକ ତାରିଖ 17/4/2023 1/5/2023 ରହିଅଛି। ତ ତାର ଆପଣମାନଙ୍କର 17/4 ହିଁ ମୁଁ ଏ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।